ରୁ ଉର୍ଦ୍ଧ୍ୱ ଜୀବନ ବର୍ତ୍ତମାନ ଯାଇ ସାରିଲାଣି। ଇଏ ଗୋଟେ ବର୍ଷ ତମାମର ରିପୋର୍ଟ ନୁହେଁ, ପାଖାପାଖି ଏକ ବର୍ଷର ବ୍ୟବଧାନ ଭିତରେ ଇଏ ରିପୋର୍ଟ ଆସୁଛି ଯେ 30 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁବରଣ ହୋଇସାରିଲାଣି। ଏହା ଛଡ଼ା ଯେଉଁ ଚାଷ ଜମି, ଯେଉଁ ଚାଷକୁ ନିର୍ଭର କରି ସେଠାରେ ଲୋକ ନିର୍ଭରଶୀଳ ଅଛନ୍ତି, ବର୍ତ୍ତମାନ ଚାଷ ଉଜୁଡ଼ି ସାରିଲାଣି, ବାରମ୍ବାର ଗୁହାରି କରିଛନ୍ତି, କୌଣସି ସୁଫଳ ମିଳିପାରୁନି। ଯାହାର ପ୍ରତିବାଦ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଧାସଳଖ ଚିତ୍ର ପୁଣି ଆଉ ଥରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ସେହି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଆପଣମାନେ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି, ଯେଉଁଠାରେ କି ପାଖାପାଖି 128 ଗ୍ରାମର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନଙ୍କର ପ୍ରତିନିଧିମାନେ ଏଠାରେ ଆସିକି ପହଞ୍ଚିଛନ୍ତି। ସେ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଉଦ୍ଦେଶ୍ୟ ଯେ ଇଏ ହାତୀ ଉପଦ୍ରବରୁ ସେମାନଙ୍କୁ ରକ୍ଷା କରାଯାଉ, ସେମାନଙ୍କ ଚାଷ ଜମିକୁ ସେମାନଙ୍କୁ ହାତୀ ଦାଉରୁ ରକ୍ଷା କରାଯାଉ। ସିଧାସଳଖ ଆଲୋଚନା କରିବା ମହେଶ ସାହୁ ଅଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା ମହେଶ ବାବୁ, କ'ଣ ଆବଶ୍ୟକତା ପଡ଼ିଲା ଆପଣମାନଙ୍କୁ ଏଠାରେ ଆସି ବସିବାକୁ ପଡ଼ିଲା? ଆପଣ ଜାଣିଛନ୍ତି ଦୀର୍ଘ ଏକ ବର୍ଷ ଭିତରେ ବନ୍ତଳା ଅଞ୍ଚଳ ଏବେ ହାତୀଙ୍କର ଚରାଭୂଇଁ ପାଲଟିଛି। 30 ଅଧିକ ଜୀବନଦୀପ ଲିଭି ସାରିଲାଣି ବନ୍ତଳା ଅଞ୍ଚଳରୁ ହାତୀମାନଙ୍କ ଦ୍ୱାରା। ତେଣୁ ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାରର ଆକୁଳ ନିବେଦନ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯାହାକୁ ମଧ୍ୟ ଗୁହାରି କଲେ ମଧ୍ୟ କେହି ଏଥିପ୍ରତି ସହୃଦୟତାର ପରିଚୟ ଦେଇନାହାନ୍ତି। ସବୁ ପ୍ରକାରର ରାସ୍ତାକୁ ଆପଣାଇଲା ପରେ ଯେତେବେଳେ ଆମେ ଅସଫଳ ହେଲୁ, ବର୍ତ୍ତମାନ ସାମାଜିକ ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଇଛି ଆଜିଠାରୁ ପୁରା ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନହୋଇଛି ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଆମେ ଆଜିଠାରୁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଉଛୁ। ଆଲୋଚନା ହେଲା, ଜଙ୍ଗଲ ମନ୍ତ୍ରୀ ଆସିକି ଏଠି ବସିଲେ, ଯିଏ ଲୋକାଲ ଏମ୍ଏଲ୍ଏ ମଧ୍ୟ ଆଲୋଚନା କଲେ, ତାପରେ ବି ମଧ୍ୟ ଆପଣମାନେ କାହିଁକି ବିଶ୍ୱାସ କରିପାରୁନାହାନ୍ତି? ଦେଖନ୍ତୁ, ଏଇ ଯେଉଁ ବନ୍ତଳା ଆଜି ଯେଉଁ ଆନ୍ଦୋଳନ ହେଉଛି ସାମାଜିକ ସୁରକ୍ଷା ମଞ୍ଚ ବନ୍ତଳା ପକ୍ଷରୁ, ପ୍ରକୃତରେ ହାତୀ ମଣିଷ ଲଢ଼େଇ ସେମାନେ ଯେଉଁ କହୁଛନ୍ତି, ପ୍ରକୃତରେ ମଣିଷ ପାଇଁ ହାତୀ, ହାତୀ ପାଇଁ ମଣିଷ ନୁହେଁ, ମଣିଷର ସୁରକ୍ଷା ପାଇଁ ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ। ତେଣୁ ବନ୍ୟଜନ୍ତୁ ସୁରକ୍ଷା ନାଁରେ ମଣିଷକୁ ଅସୁରକ୍ଷିତ କରିବା ଠିକ୍ ନୁହେଁ। ତେଣୁ ମଣିଷର ସୁରକ୍ଷା ପାଇଁ ଯାହା ଯାହା ପ୍ରୟୋଜନ, ଚାଷୀ ଲୋକର ଧନ ଜୀବନ ସୁରକ୍ଷା ପାଇଁ ଯାହା ଯାହା ପ୍ରୟୋଜନ, ସେଇଟା ପ୍ରଶାସନ ଜଙ୍ଗଲ ବିଭାଗ ନେବା କଥା। ସେଇଟା ନ ନେଇକି ସେମାନେ ନାନା ପ୍ରକାର ବିଭିନ୍ନ ସମୟରେ ନାନା ପ୍ରକାର ଭୁଆଁ ବୁଲାଉଛନ୍ତି। ତେଣୁ ଆମେ ମଣିଷର ସୁରକ୍ଷା ପାଇଁ ଏଠି ବସିଛୁ, ମଣିଷଙ୍କ ସୁରକ୍ଷା ପାଇଁ ଯାହା ଯାହା ପ୍ରୟୋଜନ ତାହା ପ୍ରଶାସନ ସରକାର କରିବା ଉଚିତ। ନିଶ୍ଚିତ ପକ୍ଷେ ସରକାର ଯେଉଁ କାର୍ଯ୍ୟକ୍ରମ କରିବା କଥା ସେଥିରେ ବିଫଳ ହୋଇଛନ୍ତି। ନିରଞ୍ଜନ ଦେଉରୀ ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, 128 ଗ୍ରାମର ଆପଣ ଅଧିବାସୀମାନେ ଏଠି ଆସି ପହଞ୍ଚିଛନ୍ତି, ଏତେ ଆବଶ୍ୟକତା ପଡ଼ିଲା, କାହିଁକି ଫେଲୁଅର୍ ମାରୁଛି ଏ ସିଷ୍ଟମ? ଆମେ ଆଜକୁ ଆପଣମାନେ ଜାଣିଥିବେ, ଏକ ବର୍ଷ ଭିତରେ ବନ୍ତଳାଞ୍ଚଳ, ବିଶେଷ କରି ଆମ ବନ୍ତଳାଞ୍ଚଳରେ ହାତୀ ଚରାଭୂଇ ପାଲଟିଛି। ଆମ ବନ୍ତଳାଞ୍ଚଳ 23-24 ଲୋକଙ୍କ ପ୍ରାଣ ନେଲାଣି, ଆମେ ଅତିଷ୍ଠ ହୋଇଗଲୁଣି, ଧୈର୍ଯ୍ୟହରା ହୋଇଗଲୁଣି। ଯାହା ଯେଉଁମାନେ ଆମେ ଚାଷୀ ଚାଷ ଉପରେ ନିର୍ଭର କରୁଥିଲୁ, ଚାଷ ଉପରେ ଏଇ ଯେଉଁ ବନ୍ତଳାଞ୍ଚଳ ବିଭିନ୍ନ ପନିପରିବା ଆଉ କଦଳୀ ଚାଷ ଏଇସବୁ ଜିନିଷ ଯେଉଁ ସାରା ଓଡ଼ିଶାକୁ ଯୋଗାଉଥିଲା, ବର୍ତ୍ତମାନ ଦେଖିବେ ଶତକଡ଼ା 80% ଜମି ଆମର ପଡ଼ିଆ ରହିଲାଣି। ତେଣୁ ଆମେ ଅତିଷ୍ଠ ହୋଇ ଆଜି ବାରମ୍ବାର ପ୍ରଶାସନକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲା ସୁଦ୍ଧା କୌଣସି ପ୍ରତିକାର ସ୍ଥାୟୀ ସମାଧାନ ଦାବିରେ ଏ ଆନ୍ଦୋଳନ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଏମାନେ ଧାରଣା ଦେଇଛନ୍ତି। ଯେହେତୁ ଅନୁଗୁଳରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ୁଛି ଏବଂ କେବଳ ଅନୁଗୁଳ ବ୍ଲକରେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ 30 ଉର୍ଦ୍ଧ ଲୋକଙ୍କ ଜୀବନ ଗଲାଣି, ଯାହାର ପ୍ରତିବାଦରେ ଏ ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ତପନ ଦାସ, ଆମ ଅନୁଗୁଳ ପ୍ରତିନିଧି ଦାସଙ୍କ ଧାରଣାସ୍ଥଳରୁ ଯୋଡ଼ି ହୋଇଥିଲେ। जदि आपंक आम भिडियोटी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।